ଆଜିର ଗପ କଞ୍ଜୁସ ସଦାନନ୍ଦ। ଗୋଟିଏ ଗାଁରେ ଜଣେ ଜମିଦାର ଥିଲା। ତା ନାମ ଥିଲା ସଦାନନ୍ଦ। ପୂର୍ବପୁରୁଷଙ୍କ ସମୟରୁ ସେ ବହୁତ ଜମିର ମାଲିକ ଥିଲା। ସେହି ଗାଁରେ ସବୁଠୁ ବଡ଼ ଘରେ ସେ ରହୁଥିଲା ଏବଂ ବହୁତ ସାରା ଟଙ୍କାର ମାଲିକ ଥିଲା। ସଦାନନ୍ଦ ଲୋକମାନଙ୍କୁ ଋଣ ଦେଉଥିଲା ଏବଂ ସୁଧ ଆକାରରେ 2 ଗୁଣା ଅଧିକା ଟଙ୍କା ନେଉଥିଲା। ସେ ଏତେ ଧନୀ ହୋଇ ବି ବହୁତ କଞ୍ଜୁସ ଥିଲା। ଚାରେ ଯଦି କେବେ ମାଛି ବସିଯାଏ ସେ ତାକୁ ବି ଚାଟି ଚାଟି ଖାଇ ଦଉଥିଲା। ସେ ଏତେ କଞ୍ଜୁସ ଥିଲା ଯେ ସେ ତା ସ୍ତ୍ରୀକୁ ଗୋଟିଏ ଓଳି ଖାଇବାକୁ ଦଉଥିଲା, ନିଜେ ମଧ୍ୟ ଗୋଟିଏ ଓଳି ଖାଉଥିଲା। ତା ବଦଳରେ ଗୋଟିଏ ଗୋଟିଏ ଟଙ୍କାକୁ ସଞ୍ଚୟ କରି ରଖୁଥିଲା। ଏଥିଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ଦିନେ ସଦାନନ୍ଦର ସ୍ତ୍ରୀ ଚମ୍ପା ନିଜର ବାପାଙ୍କ ଘରକୁ ଯିବ ବୋଲି କହିଲା ଏବଂ ମିଠା ବାବଦକୁ କିଛି ଟଙ୍କା ମାଗିଲା। ଏକଥା ଶୁଣି ସଦାନନ୍ଦ ଚିନ୍ତାରେ ବୁଡ଼ିଗଲା। ସେ ମନେ ମନେ କେତେ କ'ଣ ହିସାବ କିତାବ ଆରମ୍ଭ କରିଦେଲା। ବହୁତ ଭାବିବା ପରେ କହିଲା, ନିଜ ଘରକୁ ଯିବା ବେଳେ କ'ଣ ଟଙ୍କା ଦରକାର ହୁଏ? ସେଇଟା ତ ତୁମ ନିଜ ଘର। ତୁମେ ଯେତେବେଳେ ଇଚ୍ଛା ସେତେବେଳେ ଯାଇପାରିବ। ମିଠା ନେଇଯିବା କ'ଣ ଦରକାର? ଏମିତି ବି କ'ଣ ତୁମ ଘର ଲୋକ କେବେ ମିଠା ଖାଇ ନଥିବେ? ତୁମେ ନେଲେ ହିଁ କ'ଣ ଖାଇବେ? ଗୋଟେ କାମ କର, ବାଡ଼ିରୁ କିଛି ମିଠା ମିଠା ଫଳ ନେଇ ଚାଲିଯାଅ। ଏକଥା ଶୁଣି ଚମ୍ପା କିଛି କହିବାକୁ ଯାଉଥିଲା ବେଳେ ସଦାନନ୍ଦ ପୁଣି କହିଲା, ହି କ'ଣ ମିଠା ନ ନେଇ ଗଲେ ତମ ଘର ଲୋକ ତୁମକୁ ଖାଇବାକୁ ଦେବେନି? ଚମ୍ପା ଏଥର ରାଗିଗଲା ଏବଂ କହିଲା, ଖାଇବା ପିଇବାର କଥା କୋଉଠୁ ଆସିଲା? ମୁଁ ତ ବହୁତ ଦିନ ପରେ ମୋ ଘରକୁ ଯିବି, ସେଥିପାଇଁ ମିଠା ବାବଦକୁ କିଛି ଟଙ୍କା ମାଗୁଥିଲି। ରଖ ତମ ଟଙ୍କା। ଏତିକି କହି ଚମ୍ପା ତା ଘରକୁ ଚାଲିଗଲା। ଏମିତି କଞ୍ଜୁସ ବ୍ୟବହାର ଯୋଗୁଁ ସଦାନନ୍ଦକୁ ଗାଁର ଲୋକମାନେ ମଧ୍ୟ ରାଗୁଥିଲେ। କିନ୍ତୁ ସେ ସେସବୁକୁ ଖାତିର ନ କରି ଠିକ୍ ଦ୍ୱିପହର ସମୟରେ ସମସ୍ତଙ୍କ ଘରକୁ ଯାଇ ଖାଇବାକୁ ବସିଯାଉଥିଲା ଏବଂ ମନେ ମନେ ଭାବୁଥିଲା, ଏମିତି ଯଦି ସବୁଦିନେ ହୁଅନ୍ତା ମୁଁ କେତେ ଧନୀ ହୋଇଯାଆନ୍ତି। ଗରମ ଦିନ ପଡ଼ିଥାଏ। ସଦାନନ୍ଦ ମନେ ମନେ ଭାବିଲା, ଏ ସମୟରେ ପଇଡ଼ ଟିକେ ହେଲେ ଭଲ ହୁଅନ୍ତା। ଯାଉଛି ପାଖ ବଜାରରୁ ଯାଇ ଟିକେ ବୁଲି ଆସିବି। ଗାଁର ଶେଷ ମୁଣ୍ଡରେ ଗୋଟିଏ ବରଗଛ ଥିଲା। ବରଗଛର ଛାଇ ତଳେ ଗୋଟିଏ ଲୋକ ପଇଡ଼ ବିକ୍ରି କରୁଥିଲା। ସଦାନନ୍ଦ ଆସି ସେଇଠି ପହଞ୍ଚିଲା ଏବଂ ପଚାରିଲା, ଗୋଟା ପଇଡ଼ କେତେ ଟଙ୍କା? ପଇଡ଼ ବିକାଳି କହିଲା, 20 ଟଙ୍କା। 20 ଟଙ୍କା ଶୁଣି ସଦାନନ୍ଦର ହୋସ ଉଡ଼ିଗଲା। ସେ କହିଲା, ଏତେ ମହଙ୍ଗା? ଏପରି କଥା ଶୁଣି ପଇଡ଼ ବିକାଳି କହିଲା, ତାହେଲେ ଚାଲି ଚାଲି 1 କିଲୋମିଟର ଆଗକୁ ଯାଅ। ସଦାନନ୍ଦ ଭାବିଲା, ଏବେ କିଛି କାମ ବି ନାହିଁ, କସରତ ବି ହୋଇଯିବ, ଆଉ କିଛି ଟଙ୍କା ବି ବଞ୍ଚିଯିବ। ତେଣୁ ସେ ଆଗକୁ ମାଡ଼ି ଚାଲିଲା। ଶେଷରେ ସେ ବଜାରରେ ଯାଇ ପହଞ୍ଚି ପଇଡ଼ବାଲାକୁ ପଚାରିଲା, ଭାଇ, ଗୋଟା ପଇଡ଼ କେତେ ବା? ପଇଡ଼ ବିକାଳି କହିଲା, 14 ଟଙ୍କାରୁ 1 ଟଙ୍କା କମ୍ ହବନି। ସଦାନନ୍ଦ ମଧ୍ୟ କହିଲା, 10 ଟଙ୍କାରୁ 1 ଟଙ୍କା ଅଧିକା ଦେବିନି। ଏଥିରେ ପଇଡ଼ ବିକାଳି ବିରକ୍ତି ହୋଇ କହିଲା, 2 କିଲୋମିଟର ଚାଲି ଚାଲି ଆଗକୁ ଯାଅ, ସେଠାରେ ଶସ୍ତାରେ ପଇଡ଼ ପାଇଯିବ। ଏମିତି କଥା ଶୁଣି ସଦାନନ୍ଦ ଭାବିଲା, ଯାହା ହେଉ ମୋର ଆହୁରି ଟଙ୍କା ବଞ୍ଚିଯିବ। ମୁଁ ଚାଲି ଚାଲି ଆଗକୁ ଯିବି। ଚାଲି ଚାଲି ସେ ଯାଇ ପଇଡ଼ ଗୋଦାମରେ ପହଞ୍ଚିଲା ଏବଂ ସେଠି ସେ ପଚାରିଲା, ଭାଇ, ଗୋଟା ପଇଡ଼ କେତେ? ପଇଡ଼ ବିକାଳି କହିଲା, 8 ଟଙ୍କାରେ ବାବା। ସଦାନନ୍ଦ ଚତୁରତାର ସହ କହିଲା, ମୁଁ ତ ଶୁଣିଥିଲି ଏଠାରେ କମ୍ ଟଙ୍କାରେ ପଇଡ଼ ମିଳେ।
ସନ୍ଧ୍ୟା ହେଇ ଆସିଲାଣି। ତମେ ଗୋଟେ କାମ କର, ମୋତେ 5 ଟଙ୍କାରେ ଦେଇଦିଅ। ଏମିତି କଥା ଶୁଣି ପଇଡ଼ବାଲାଟି ଜାଣିଗଲା ଏ ନିହାତି ଗୋଟେ କଞ୍ଜୁସ ଲୋକ ଅଟେ। ସେ ବିରକ୍ତି ହୋଇ କହିଲା, ଗୋଟେ କାମ କର, ନିଜେ ହିଁ ଗଛକୁ ଚଢ଼ିଯାଅ। ଯେତେ ଇଚ୍ଛା ସେତେ ପଇଡ଼ ପାଣି ପିଇବ। ଏକଥା ଶୁଣି ସଦାନନ୍ଦ ଖୁସିରେ ପାଗଳ ହୋଇଗଲା। କାଳ ବିଳମ୍ବ ନ କରି ସେ ସିଧା ଗଛକୁ ଚଢ଼ିଗଲା ଏବଂ ପଇଡ଼ ଉପରେ ବିଧା ମାରିବାକୁ ଲାଗିଲା। ପଇଡ଼ ତ ଖସିଲା, ତା ସାଙ୍ଗକୁ ସେ ନିଜେ ମଧ୍ୟ ଖସି ପଡ଼ିଲା। ଏତେ ଜୋରରେ ପଡ଼ିଲା ଯେ ତାର ହାତ ଗୋଡ଼ ସବୁ ଭାଙ୍ଗିଗଲା। ଶେଷରେ ତାକୁ ସେହି ପଇଡ଼ବାଲା ହିଁ ଆଣି ଘରେ ପହଞ୍ଚାଇଲା। ତାର ଏମିତି ଅବସ୍ଥା ଦେଖି ଚମ୍ପା ପଚାରିଲା, ଆରେ କ'ଣ ହେଲା? ସଦାନନ୍ଦ ମନ ଦୁଃଖ କରି ସବୁ ଗାଇଗଲା। ଚମ୍ପା କହିଲା, ମୁଁ ତ ଜାଣିଥିଲି ଏମିତି କଞ୍ଜୁସ ଗୁଣ ଯାହାର ଥିବ ସେ ଏମିତି ଦୁର୍ଦ୍ଦଶା ଭୋଗିବ। ଏମିତି କଥା ଶୁଣି ସଦାନନ୍ଦର ମନ ପରିବର୍ତ୍ତନ ହୋଇଗଲା। ଦୁହେଁ ମିଶି ଗାଁ ଲୋକମାନଙ୍କୁ ସାହାଯ୍ୟ କଲେ ଏବଂ ଖୁସିରେ ଘର ସଂସାର କଲେ।